କ୍ଷେତ୍ରର ନାଁ ବ୍ରହ୍ମକ୍ଷେତ୍ର। ପୁରାଣ ପ୍ରସିଦ୍ଧ ଇତିହାସ ଏଇ ମାଟିର ପ୍ରତି ମୁଠାରେ କଳା, ସଂସ୍କୃତି ଓ ସାହିତ୍ୟର ମହକ। ପ୍ରତି ମନ୍ଦିରରେ ଐତିହ୍ୟର ଝଲକ। କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟର ସ୍ମୃତି ବହନ କରୁଥିବା ପୁଣ୍ୟଭୂମି ବ୍ରହ୍ମଗିରି ଏହାର ଅନନ୍ୟ ସୌନ୍ଦର୍ଯ୍ୟ ପାଇଁ ଯେତିକି କବି ମନ ଭରି, ସମ୍ପଦ ଓ ସୁଯୋଗ ପାଇଁ ସେତିକି ପ୍ରଣମ୍ୟ। ଆମ ଭାରତବର୍ଷର ଦକ୍ଷ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ମାର୍ଗଦର୍ଶନରେ ବ୍ରହ୍ମଗିରିରେ ବିଗତ 2 ଦଶନ୍ଧିରୁ ଊର୍ଦ୍ଧ୍ୱକାଳ ବିକାଶର ମହାପର୍ବ ଚାଲିଛି, ଯାହାର ଝଲକ ଆପଣମାନେ ଅନୁଭବ କରୁଛନ୍ତି। ଭିତ୍ତିଭୂମିରେ ପଛରେ ଥିବା ବ୍ରହ୍ମଗିରିରେ ଆଜି ମୋଟ ଗାଁରେ ଇଞ୍ଜିନିୟରିଂ ସ୍କୁଲ, ଆଦର୍ଶ ବିଦ୍ୟାଳୟ ଶିକ୍ଷା କ୍ଷେତ୍ରରେ ବ୍ରହ୍ମଗିରିକୁ ନୂଆ ପରିଚୟ ଦେବାରେ ସଫଳ ହୋଇଛି। ରାସ୍ତାଘାଟର ଅଧିକାଂଶ ସମସ୍ୟା ସମାଧାନ ହୋଇଛି। ଡେଲାଙ୍ଗ ବ୍ରହ୍ମଗିରି, ଢାବା ଛକରୁ ଗୋଲରା ଦେଇ ହରପଡ଼ା, ଭାର୍ଗବୀରୁ ହରଚଣ୍ଡୀ ଭଳି ମୁଖ୍ୟ ରାସ୍ତାଗୁଡ଼ିକ ଆମ ଭିତ୍ତିଭୂମିର ଗୁଣଗାନ କରୁଛନ୍ତି। ଜଳସେଚନ, ଜଳ ନିଷ୍କାସନ କ୍ଷେତ୍ରରେ ଉପେକ୍ଷିତ ବ୍ରହ୍ମଗିରି ଆଜି ଦକ୍ଷିଣ କାଣିଆ, ବକ୍ସି କାଣିଆ, ବେଣା କାଣିଆ, 14 ମୌଜା, ମହଲାଘାଟ, ସୁନାମୁଖୀ କେନାଲ ଭଳି ଗୁରୁତ୍ୱପୂର୍ଣ୍ଣ ଜଳସେଚନର ଉତ୍ସଗୁଡ଼ିକ ହଜାର ହଜାର ଏକର ଚାଷ ଜମିକୁ ଜଳ ଯୋଗାଇ ସୁନାର ଫସଲ ସୃଷ୍ଟି କରି ଆମ ଚାଷୀ ଭାଇଙ୍କ ମୁହଁରେ ହସ ଫୁଟାଇବାରେ ସମର୍ଥ। ଏଇ ମାଟିରେ କାଳିଆ, ପବନ କାଳିଆ, କାଳିଆ ପାଇଁ ସବୁଜିମା, କାଳିଆ ପାଇଁ ସବୁଜିମା, ଓହୋ, କାଳିଆ ପାଇଁ ସବୁଜିମା। ବହୁଦିନର ବିଜୁଳି ସମସ୍ୟାର ସମାଧାନ ପାଇଁ ପଣସପଦାରେ 33/11 କେଭି ସବଷ୍ଟେସନ ପ୍ରତିଷ୍ଠା ଏକ ଯୁଗାନ୍ତକାରୀ ପଦକ୍ଷେପ। ଲୋକଙ୍କର ଗମନାଗମନର ବହୁଦିନର ସମସ୍ୟାକୁ ଦୃଷ୍ଟିରେ ରଖି ତରମାଳ, ଗୌଡ଼ିଆ ଘାଇ, ରାଇଘାଟା, ଘଟକୁଳି, ଦାମୋଦରପୁର ଓ ନରସିଂହପାଟଣାରେ ପ୍ରତିଷ୍ଠିତ ହୋଇଛି ସେତୁ। ପ୍ରଗତି ପଥେ ମୋ ସ୍ୱପ୍ନର ସହର, ସ୍ୱପ୍ନର ସହର। ଚିଲିକା ହ୍ରଦ, ବଙ୍ଗୋପସାଗର ଐତିହ୍ୟ ପୀଠର ଗୁରୁତ୍ୱକୁ ଉପଲବ୍ଧି କରି ଦେଶ ବିଦେଶର ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ପାଇଁ ନବୀନ ବାବୁଙ୍କ ସରକାର ମିର୍ଜାପୁର, ଗବକୁଣ୍ଡ, ସାତପଡ଼ା, ଗଙ୍ଗାଧରପୁରଠାରେ ପ୍ରତିଷ୍ଠା କରିଛନ୍ତି ପର୍ଯ୍ୟଟନ କେନ୍ଦ୍ର। ଭାବକୁଣ୍ଡଳେଶ୍ୱର ପୀଠ, ବାଲିହରଚଣ୍ଡୀ ପୀଠର ପର୍ଯ୍ୟଟନ ବିକାଶ ଦ୍ରୁତ ଗତିରେ ଆଗେଇ ଚାଲିଛି। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ସେବାରତ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷଙ୍କୁ ସହଯୋଗର ହାତ ବଢ଼ାଇବାରେ ଆମ ସରକାର କରିନାହାନ୍ତି କାର୍ପଣ୍ୟ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଆତ୍ମନିର୍ଭରଶୀଳତା ପାଇଚାଲିଛି ସହଯୋଗ ଓ ସହାୟତାର ମେଳନ। ଉଡୁ ଉଡୁ ତୁ, ହେ ଉଡୁ ଉଡୁ ତୁ, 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 ଉଡି ଯା ହେ ଉଡନ୍ତାରୀ, ଆଜିର ନାରୀ, ହେ ଉଡନ୍ତାରୀ। ସଂସ୍କୃତିର ମହାପର୍ବ ଚିଲିକା ମହୋତ୍ସବ ଆୟୋଜନ କରି ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ସରକାର କରିଛନ୍ତି ସଫଳ ପ୍ରୟାସ। ସଂଗଠିତ ଯୁବଗୋଷ୍ଠୀ ଦଳ ସାମୂହିକ ଉଦ୍ୟମରେ ସମୃଦ୍ଧ ବ୍ରହ୍ମଗିରି ପାଳି ଚାଲିଛି ସଂଗଠନ ଓ ସଚେତନତାର ପର୍ବ। ମୁଁ ଓଡ଼ିଆ ମାଟିର ବୀର, ମୁଁ ପ୍ରଗତିର ସୂତ୍ରଧାର। ମୋ ଆଖିରେ ନବୀନ ସ୍ୱପ୍ନ କହୁଛି ବାରମ୍ବାର। ତୁ ସମ୍ଭବ, ତୁ ଗୌରବ, ତୁ ସ୍ୱାଭିମାନୀ ତୁ। ବିକାଶ ଏକ ଅବାରିତ ଓ ନିରନ୍ତର ପ୍ରକ୍ରିୟା, ଜନସହଭାଗିତାର ମାଧ୍ୟମ। କାନ୍ଧରେ କାନ୍ଧ ମିଳାଇ, ପାଦରେ ପାଦ ମିଳାଇ ଅନେକ ପଥ ଅତିକ୍ରମ କରିବାର ଅଛି। ଏହା ତ ଆରମ୍ଭ ମାତ୍ର। ସମୃଦ୍ଧ ବ୍ରହ୍ମଗିରି ପ୍ରତିଷ୍ଠାରେ ବ୍ୟକ୍ତିର ସାମୂହିକ ଯୋଗଦାନ ଏହାକୁ ଆହୁରି ବେଗଗାମୀ କରିବ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦକ୍ଷ ନେତୃତ୍ୱରେ ଓଡ଼ିଶା ବିକାଶର 2 ଦଶନ୍ଧିର ଯାତ୍ରାକୁ ଅପ୍ରତିହତ କରି ଆଗେଇ ନେବା ପାଇଁ ଚାଲନ୍ତୁ ଦୁର୍ବାର ସଂକଳ୍ପ ନେବା। ନବୀନ ବାବୁଙ୍କ ଅପ୍ରତିହତ ଓ ଦୃଢ଼ ନେତୃତ୍ୱରେ ସାମିଲ ହେବା।